ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଉ ଭଗବାନ ପାଖରେ ମୁଁ ଏତିକି ମାନେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଆଗକୁ ବଢ଼ି ବଢ଼ି ଚାଲିଛି। ବହୁତ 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 ସାରା ଧନ୍ୟବାଦ। ତ ଆମେ ଆଜି ମୁଁ ଆପଣଙ୍କ ସହିତ କଥା ହେବି, ଗୁରୁବାର ଦିନ ଆମେ କେଉଁ ଜିନିଷଟା କରିବା କଥା ଆଉ କେଉଁ ଜିନିଷଟା କରିବା କଥା ନାହିଁ। ଆପଣ ଜାଣିଛନ୍ତି, ଏବେ ଆମର ଗୁରୁବାର ଆସୁଛି। ଆମେ ଖାଲି ମାର୍ଗଶିର ମାସ ଗୁରୁବାର ନାହିଁ, ଆମେ ଏଇ ଗୁରୁବାରଟା, ମାର୍ଗଶିର ମାସ ଗୁରୁବାର ଯେହେତୁ ଆମର ଓଡ଼ିଆ ଘରର ମାନେ ମେନ୍ ଗୁରୁବାର, ମାନେ ଆମର ଏମିତି ଓଡ଼ିଆ, ଆମର ଓଡ଼ିଶାରେ ସେମିତି ଏମିତି କିଏ ହେବେନି ଓଡ଼ିଆ ଲୋକ ଯିଏକି ଗୁରୁବାର କରନ୍ତିନି। ଏଇ ଗୁରୁବାର ତ ବାଧ୍ୟ ଆମକୁ ଏଇ ନିୟମ ମାନିବା ପାଇଁ ହିଁ ଅଛି। କିନ୍ତୁ ଏଇ ଗୁରୁବାର ଛଡ଼ା ବି ଆମେ ଯଦି ପ୍ରତ୍ୟେକ ଗୁରୁବାର ଏଇସବୁ ନିୟମ ଯଦି ମାନିବା, ତାହେଲେ ଆମ ଲାଇଫଟା ବହୁତ ଚେଞ୍ଜିଂ ହେଇଯିବ। ମୁଁ ଏଇଟା ଟପିକ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ କହୁଛୁ ଏଇଟା କରିବା, ସେଟା କରିବା, ସେଟା କରିବା। ଦେଖନ୍ତୁ, ଆମର ମଣିଷ ଜନ୍ମରେ ଆମକୁ ଅପ୍ ଡାଉନ୍ ରହିବ। ଆମର ଲାଇଫରେ ଅପ୍ ଡାଉନ୍ ରହିବ। ମାନେ ମୋତେ ଗୋଟେ ଭଉଣୀଟେ ଲେଖିଥିଲେ ଯେ ଦିଦି, ମୁଁ ତ ସବୁ କରୁଛି, ଏଇଟା କାହିଁ ମୋର ହେଉନି? ଦେଖନ୍ତୁ, ଆମେ ବି ଏମିତି ବି ନାହିଁ ଯେ ଆମ ଲାଇଫରେ କ'ଣ କଷ୍ଟ ନାହିଁ। ମଣିଷ ଲାଇଫ ମାତ୍ରକେ କଷ୍ଟ। ଆମେ ଏଇ ଯେଉଁ ପୂଜା ପାଠ, ଧର୍ମ କର୍ମ ଯେତିକି ଆମେ କରିପାରିବା, କିଏ ଆମକୁ ଏଇଟା ଫୋର୍ସ କରିବ ନାହିଁ। ଯେତିକି ଆମର ସକ୍ଷମ, ଆମେ ଯେତିକି କରିବା। ସେ ପୂଜା ପାଠ କରିବା ଦ୍ୱାରା କ'ଣ ହୁଏ? ଆମର ଯେଉଁ ଖରାପ ଗ୍ରହ ଗୋଟେ ଯେଉଁ ଚାଲିଥାଏ ସବୁବେଳେ, ତ ଲାଇଫ୍, ମଣିଷ ଲାଇଫରେ ଠିକ୍ ଚାଲିନଥାଏ, ଅପ୍ ଡାଉନ୍ ରହିଥାଏ। କିନ୍ତୁ ଯେତେବେଳେ ଆମେ ଭଗବାନଙ୍କର ଏଇସବୁ ଜିନିଷ ଆମେ ଯେଉଁ ପ୍ରତିକାର ପାଇଁ ଯେଉଁ କରୁଛୁ, ଧୀରେ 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 ସେଇ ଜିନିଷଟା ଖଣ୍ଡନ ହୋଇଯାଏ ଆଉ ଆମର ଆଉ ଥରେ ଆମ ପାଖକୁ ପଜିଟିଭନେସଟା ପଳେଇ ଆସେ। ଯେଉଁଟା ଆମର ଦେଖନ୍ତୁ, ଗୋଟେ ଜିନିଷ ଆପଣମାନେ ବି ଜାଣିଥିବେ, ଯେଉଁମାନେ ମାନେ ଲାଇଫରେ ଷ୍ଟ୍ରଗଲ୍ କରୁଥିବେ, ସେମାନଙ୍କୁ ଗୋଟେ ସାଙ୍ଗେ ତ ସକ୍ସେସ୍ ମିଳିଯାଏନି ନା। ଗୋଟେ ସାଙ୍ଗରେ ସକ୍ସେସ୍ କେବେ ବି କାହାକୁ ମିଳେନି। ବହୁତ ପରିଶ୍ରମ କରିବା ପରେ, ବହୁତ କିଛି କରିବା ପରେ। ଏବେ ମୁଁ ମୋ କଥା କହୁଛି। ଦେଖନ୍ତୁ, ମୁଁ ଟ୍ୟୁସନ୍ ବି ପଢ଼ାଏ, ମୁଁ ଗୋଟେ ହାଉସ୍ ୱାଇଫ୍ ବି, ଆପଣମାନେ ଜାଣିଛନ୍ତି। ମୋର ଘରେ ବି ତିନିଟା ପେଟ୍ସ ଅଛନ୍ତି, ମୋତେ ସେମାନଙ୍କ କଥା ବି ଦେଖିବା ପାଇଁ ପଡ଼େ। କିନ୍ତୁ ମନରେ ଗୋଟେ ଇଚ୍ଛା ଯେ ଠିକ୍ ଅଛି, ଆଜି ନହେଲେ କାଲି ମୁଁ ଆପଣଙ୍କ ମନରେ ଘର ଟିକେ କରିପାରିବି। ମୋତେ ଲୋକ ସମସ୍ତଙ୍କୁ ଲାଇଫରେ ସକ୍ସେସ୍ ପାଇବା ପାଇଁ ସମସ୍ତଙ୍କୁ ଇଚ୍ଛା। କାହାକୁ ଇଚ୍ଛା ନାହିଁ, ମୋତେ କୁହନ୍ତୁ। ଏମିତି ଗୋଟେ ଲୋକ କୁହନ୍ତୁ ଯେ ଲାଇଫରେ ସକ୍ସେସ୍ ପାଇବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଖାଲି ସେତିକି, ଖାଲି ଆମେ ଗୋଟେ ଜିନିଷ ଆଶା କରିଦେବା, ତା ସହିତ ଆମେ ଯଦି ତାକୁ ଯଦି ଆମେ କାର୍ଯ୍ୟ ନ କରିବା, ତାହେଲେ ତ ସେଟା ହେବନି, ତାହେଲେ ଭଗବାନ ବି ଶୁଣିବେନି। ସେଥିପାଇଁ ବୋଲି ଆମକୁ କର୍ମ କରିବା ପାଇଁ ପଡ଼ିବ। ଆମେ ଯଦି ସତ୍କର୍ମ କରିବା, ଆମେ ଯଦି ଭଗବାନ ଭରସା ରହିବା, ତାହେଲେ ଆମେ ନିଶ୍ଚୟ ଆଜି ନହେଲେ କାଲି ଭଗବାନ ଆମର ନିଶ୍ଚୟ ଡାକ ଶୁଣିବେ ଆଉ ସେ ଦିନଠୁ ଆମର ଭଲ ଲାଇଫ୍ ଷ୍ଟାର୍ଟ ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ସମସ୍ତେ ପେସେନ୍ସ ରଖନ୍ତୁ। ଯେଉଁମାନଙ୍କର ବି ଖରାପ ଟାଇମ୍ ଚାଲିଛି, ଆପଣମାନେ ଭଗବାନ ବିଶ୍ୱାସୀ ହୁଅନ୍ତୁ। ଆଜି ନ ତ କାଲି ଭଗବାନ ଆପଣଙ୍କୁ ଠିକ୍ କରିବେ। ତ ଚାଲନ୍ତୁ, ସମୟ ବେଶୀ ନ ଇଏ କରିକିନା ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଆପଣଙ୍କ ମନକୁ ଛୁଇଁବ, ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନଙ୍କୁ ସେୟାର କରିବାର ଇଚ୍ଛା ଥିବ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିବାର ଇଚ୍ଛା ଥିବ, ସବସ୍କ୍ରାଇବ୍ କରିବେ। ତ ଆଉ ବ୍ଲଗ୍ସ, ମୋ ନାଁ ଆପଣ ଜାଣିଛନ୍ତି, ବ୍ଲଗ୍ସ ବାଇ ରେଖା। ଆଉ ବେଲ୍ ଆଇକନ୍କୁ ଦବେଇକି ରଖିବେ। ଦେଖନ୍ତୁ, ଗୁରୁବାର ଯେହେତୁ ସପ୍ତାହରେ ଆମେ ପୁରା 7 ଦିନ ଯାକ, ଆମେ ଆଜି ରବିବାର, ସୋମବାର, କିନ୍ତୁ ଆମେ ଗୁରୁବାରକୁ କାହିଁ ଏତେ ଖାସ୍ କଲୁ? ମୋ ପାଇଁ ତ ଶୁକ୍ରବାର ବି ଖାସ୍। କାହିଁକି? ଯେହେତୁ ଆପଣମାନେ ଜାଣିଛନ୍ତି ଯେ ମୁଁ ବୈଭଲକ୍ଷ୍ମୀ ପୂଜା କରେ, ମୁଁ ମଙ୍ଗଳ, ମୋ ପାଇଁ ସବୁ ବାର, ମୁଁ ସବୁଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା ମୋତେ କରିବା ପାଇଁ ଭଲ ଲାଗେ। ତ ଗୁରୁବାରଟା ଯେହେତୁ ଏବେ ମାର୍ଗଶିର ଗୁରୁବାର ବି ଆସୁଛି ଆଉ ପ୍ରତ୍ୟେକ ଗୁରୁବାର ଏମିତି। ଫାଷ୍ଟରେ ମୁଁ ଆପଣଙ୍କୁ କହିବି କେଉଁ ଜିନିଷଟା ଆମେ କରିବା। କରିବା ଭିତରେ ଆପଣ ଗୁରୁବାର ଦିନ ଯେତେବେଳେ ଉଠିବେ, ସେତେବେଳେ ଆପଣ ଉଠୁ ଉଠୁ ଫାଷ୍ଟରେ ଆପଣଙ୍କର ବେଶ ମାନେ ଖଟ ଝାଡ଼ିବେ। ମୁହଁ ଯେମିତି ଆପଣ ହାତ ଇଏ କରିକିନା ଆପଣ ଆଗ ହାତ ଦେଖିଦେବେ, ଆପଣ ଖଟଟା ଝାଡ଼ିଦେବେ। ଯେମିତି ମୁଁ ବହୁତ ଗୁଡ଼ା ଭିଡ଼ିଓରେ କହିଛି, ଆପଣ ଆପଣଙ୍କର ନିତ୍ୟକ୍ରମ ସାରିଦେବେ। ତାପରେ ଆପଣ ଯେତେବେଳେ ପୂଜା କରିବେ, ଯେଉଁମାନେ ଲକ୍ଷ୍ମୀ ପୂଜା କରୁଛନ୍ତି, ସେମାନେ ତ ପୁରା ସୂର୍ଯ୍ୟ ଉଦୟ ନ ହୋଇଥିବା ପୂର୍ବରୁ ସେମାନଙ୍କର ଝୋଟି ଫୋଟି ସବୁ ସେମାନେ ଦିଆଦି କରିକି ବୁଧବାରଠୁ ବି ରେଡ଼ି କରିଦେବେ। କିନ୍ତୁ ଏଇଟା ମୁଁ ପ୍ରତ୍ୟେକ ଗୁରୁବାରର କହୁଛି। ତ ଆପଣ ଆପଣଙ୍କର ନିତ୍ୟକ୍ରମ ସାରିଦେବେ। ଆପଣ କ'ଣ କରିବେ? ଯେହେତୁ ବୃହସ୍ପତିଙ୍କର, ବୃହସ୍ପତି ଆମ ଗ୍ରହ ମଧ୍ୟରେ ଆମେ ସବୁବେଳେ ଉଚ୍ଚ ମାନୁ। ଆଉ ବୃହସ୍ପତି ଗ୍ରହ ଯାହାର ଯେତେ ଭଲ ଥାଏ, ସେ ଲୋକକୁ ବେଶୀ ଲାଇଫରେ ବେଶୀ ମାନେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େନି ବୋଲି ମୁଁ ଶୁଣିଛି। ମୁଁ ତ ଜ୍ୟୋତିଷ ନାଇଁ, ଜାଣେନି। ସମସ୍ତେ କହନ୍ତି ଯେ ଯାହାର ବୃହସ୍ପତି ବହୁତ ଷ୍ଟ୍ରଙ୍ଗ, ସେ ବହୁତ ମାନେ ଭଲରେ ରହେ ବୋଲି। ତ ବୃହସ୍ପତିଙ୍କର ବାର ମାନେ ଗୁରୁବାର, ଆଉ ନାରାୟଣଙ୍କର ବାର ଗୁରୁବାର। ଆଉ ନାରାୟଣଙ୍କୁ ଯିଏ ପୂଜା କଲେ, ଲକ୍ଷ୍ମୀ ତାଙ୍କ ପାଖକୁ ଆସିବେ, କାହିଁକି ସେ ତାଙ୍କ ଧର୍ମପତ୍ନୀ, ନାରାୟଣଙ୍କ ଧର୍ମପତ୍ନୀ। ତ ଲକ୍ଷ୍ମୀଙ୍କର ବି ବାର ଗୁରୁବାର। ଆଉ ତ ସେଥିପାଇଁ ଆମେ ଏଇ ତିନିଟା ଭଗବାନଙ୍କୁ ଖୁସି କରିବା ପାଇଁ ଆମେ ଗୁରୁବାରକୁ ଖାସ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଯେତେବେଳେ ଗାଧୁଆ ପାଧୁଆ କରିକିନା ଆପଣ ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ତ ଆପଣ ଗୋଟେ ଢାଳ ପାଣିରେ କିଛି ହଳଦୀ ପକାଇବେ। ଗୁରୁବାର ଆପଣ ହଳଦୀର ପ୍ରୟୋଗ କରିବେ ମାନେ ବହୁତ ଭଲ। ହଳଦୀ ଟିକେ ପକେଇକିନା ଆପଣ ଯେଉଁ କୁମ୍ଭରେ ବି ଯେତେବେଳେ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଥିଲି ନା କି ପୂଜା ଘରେ ଆପଣ ଯେଉଁ କୁମ୍ଭଟା ରଖୁଛନ୍ତି, ସବୁଦିନ ଯେଉଁ କୁମ୍ଭଟା ରଖୁଛନ୍ତି, ସେ କୁମ୍ଭର ପାଣିକୁ ସକାଳେ ଆପଣ ଘର ଯାକ ଛିଣ୍ଟିବେ ବୋଲି, ସେଇ ପାଣିରେ ଆପଣ ଟିକେ ଯଦି ହଳଦୀ ପକାଇଦେବେ, ନଚେତ ଆପଣ ଗୋଟେ ଅଲଗା ଯେଉଁ ବି ଗୋଟେ ଯେଉଁ ଛୋଟ ଡାଳରେ ପାଣି ଟିକେ ଗୋଟେ ହଳଦୀ ପକେଇକିନା ଯଦି ଘର ଯାକ ଛିଣ୍ଟିବେ, କିଛି ଗୋଟେ ମନ୍ତ୍ର ଆପଣ ଉଚ୍ଚାରଣ କି ଟିଭିରେ ଲଗେଇଦେବେ, ବହୁତ ଭଲ ସେଟା। ଗୁରୁବାର ଦିନ ଚାହେ କେଉଁ ମହିଳା ହୁଅନ୍ତୁ ୟା ଭାଇମାନେ ହୁଅନ୍ତୁ ୟା ଛୁଆମାନେ ବି ଯଦି ହଳଦୀର ପ୍ରୟୋଗ କରିବେ, ମାନେ ଶିକ୍ଷାରେ ବି ବୃହସ୍ପତିଙ୍କର ବହୁତ ବଡ଼ ଯୋଗଦାନ ଥାଏ ବୋଲି। ତ ଷ୍ଟୁଡେଣ୍ଟ ମାନେ ବି, ତମେ ମାନେ ଯେଉଁମାନେ ଛୁଆମାନେ ବି ମୋତେ ଦେଖୁଛ, ସେମାନେ ବି ତମେ ହଳଦୀ ଲଗେଇକିନା ଟିକେ ଗାଧେଇ ବି ପାରିବ, ସେଇଟା ବି ବହୁତ ଭଲ। ଆଉ ଲେଡ଼ିଜ୍ ମାନେ ତ ପ୍ରତ୍ୟେକ ଗୁରୁବାର ଆପଣମାନେ ଜାଣିଛନ୍ତି ଯେ ଆମେ ମାର୍ଗଶିର ଗୁରୁବାର ହେଲେ ଆମେ ହଳଦୀ ଟିକେ ଲଗାଉ ଆଉ ଆମେ ଗାଧେଇ ଥାଉ ଖାଲି ପାଣିରେ। ତ ସେଇଟା ଗଲା, ଆପଣ ହଳଦୀ ଟିକେ ପକେଇକିନା ଆପଣ ଚାରିଆଡ଼େ ଟିକେ ଛିଣ୍ଟିବେ। ସେକେଣ୍ଡ ଜିନିଷ ଆପଣ କ'ଣ କରିବେ? ଗୁରୁବାର ଦିନ ଆପଣ ଟ୍ରାଏ କରିବେ ହଳଦୀ ମାନେ ହଳଦିଆ ରଙ୍ଗର ନିଜେ ବସ୍ତ୍ର ପିନ୍ଧିବା ପାଇଁ। ଆପଣ ହଳଦିଆ ରଙ୍ଗର ଆପଣଙ୍କ ପାଖେ ଯେକୌଣସି ବସ୍ତ୍ର ଅଛି, ଆପଣ ସେଟା ପିନ୍ଧିବେ ଆଉ ଭଗବାନଙ୍କୁ ଆପଣ ପୂଜା କରିବେ। ଥାର୍ଡ଼ ଜିନିଷ, ଆପଣ ତୁଳସୀଙ୍କ ପାଖରେ ବି ଯେଉଁ ମାନେ ଯେଉଁ ହଳଦୀ ପାଣିଟା ତୁଳସୀଙ୍କ ପାଖରେ ବି ଆପଣ ଟିକେ ଦେବେ। କାହିଁକି? ତୁଳସୀଙ୍କୁ ଦେଲେ ବି ନାରାୟଣ ଖୁସି ହେବେ। କାହିଁ ଆପଣମାନେ ଜାଣିଛନ୍ତି ଯେ ନାରାୟଣଙ୍କର ଆଉ ତୁଳସୀଙ୍କର ସେ କେତେ ମାନେ ଇଏ କରନ୍ତି। ତ ସେଇଟା ଗଲା। ତାପରେ ଗୋଟେ ଜିନିଷଟେ କରିବେ, ଗୁରୁବାର ଦିନ ଆପଣ କାହାକୁ ବି ମାନେ ଦେଖନ୍ତୁ, ଗୋଟେ ଜିନିଷ ହେଲା ନିଜେ ବି ଯଦି ଆପଣଙ୍କ ପାଖେ ହଳଦିଆ ପର୍ସ ଅଛି, ତ ଆପଣ ହଳଦିଆ ପର୍ସ ଧରିକି ସେଦିନ ମାନେ ୟୁଜ୍ କରିବେ, ସେ ଜିନିଷଟା କରିବେ। ଆଉ ଗୋଟେ ଜିନିଷ ହେଲା ଆପଣ ହଳଦିଆ କଲର୍ର କିଛି ଗୋଟେ ଘରେ ବନାନ୍ତୁ ସେଦିନ। ଚଣା ଡାଲିର ଆଇଟମ୍ କିଛି ବନାନ୍ତୁ, ବେସନର ଆଇଟମ୍ କିଛି ବନାନ୍ତୁ। ସବୁ ତ ଖାଇ ଜାଣିଛି ସମସ୍ତେ ତ ଗୁରୁବାର ପୁରା ଖାଲି କ'ଣ ଚଣା ଡାଲିର ଆଇଟମ୍ କିଛି ଗୋଟେ ହଳଦିଆ ରଙ୍ଗର ନା କି ଖେଚିଡ଼ି ଟିକେ ବନାନ୍ତୁ। କିଛି ଗୋଟେ ଆପଣ ସ୍ପେଶାଲ ରଖନ୍ତୁ ଗୁରୁବାର ଦିନ ପାଇଁ। ଗୁରୁବାର ଦିନ ପାଇଁ ଆପଣ କିଛି ଗୋଟେ ସ୍ପେଶାଲ ରଖନ୍ତୁ। ଏଇଟା ହେଇଗଲା। ତାପରେ ଗୁରୁବାର ଦିନ ନିଶ୍ଚୟ ଲକ୍ଷ୍ମୀଙ୍କର କିଛି ଗୋଟେ ଭଜନ ଆପଣ ସ୍ତୁତି ଗୋଟେ ଗାଇବାକୁ ଚେଷ୍ଟା କରନ୍ତୁ। ଚାହେ ସେଟା ଶ୍ରୀ ସୂକ୍ତ ହଉ, ଚାହେ ସେଟା କନକଧାରା ହଉ, ଚାହେ ସେଟା ଲକ୍ଷ୍ମୀ ଅଷ୍ଟକ ହଉ। ଆଉ ଟ୍ରାଏ କରନ୍ତୁ ଲକ୍ଷ୍ମୀଙ୍କର ଆଳତି ଟିକେ କରିବା ପାଇଁ ଗୁରୁବାର ଦିନ। ଏଇ ଜିନିଷଟା ଆପଣ କରନ୍ତୁ। ଆଉ ଲକ୍ଷ୍ମୀଙ୍କର ଆପଣ ଯଦି ଭୋଗଟା କରିପାରିଲେ ଲକ୍ଷ୍ମୀଙ୍କର ଗୁରୁବାର ଦିନ, ତ ଆପଣମାନେ ଜାଣିଛନ୍ତି ଯେ ମାର୍ଗଶିର ଗୁରୁବାରରେ ଦହି ଗୁଡ଼ ବହୁତ ମାଆର ବହୁତ ପସନ୍ଦ। ତ ଆପଣ ସେଟା ଦହି ଗୁଡ଼ ପୂଜା କରିବେ। ନଚେତ୍ ଅନ୍ୟ ଦିନ ବି ଆପଣ ଯଦି ଦହି ଗୁଡ଼ ଗୁରୁବାର ଦିନ ବି ପୂଜା କରୁଛନ୍ତି ବୋଲେ କିଛି ଖରାପ ନାହିଁ। ଗୁରୁବାର ଦିନ ଦହି ଗୁଡ଼ ମାଆର ବହୁତ ପସନ୍ଦ, ଦହି ଗୁଡ଼ ଆପଣ ପୂଜା କରିପାରିବେ। ଆଉ ଗୋଟେ ଜିନିଷ କ'ଣ କରିବେନି? ଆଚ୍ଛା, ଗୋଟେ ଜିନିଷ, ଗୋଟେ ମିନିଟ୍। ଗୁରୁବାର ଦିନ କ'ଣ କରିବେନି? ଗୁରୁବାର ଦିନ ଟ୍ରାଏ କରନ୍ତୁ ଘରୁ ଟିକେ ପଇସା କମ୍ ଖର୍ଚ୍ଚ କରିବା ପାଇଁ। ଯେଉଁଟା ଦେଖନ୍ତୁ, ଆପଣଙ୍କର ଯେଉଁଟା ଦରକାର ଆପଣ ତ ସେଟା କରିବେ। ଏବେ ଆମେ ବାହାରକୁ ଯାଇଥିବୁ, କିଛି ଖର୍ଚ୍ଚ ପଡ଼ିଲା। ଯେତେବେଳେ ଆପଣ କିଛି ଖର୍ଚ୍ଚ କରୁଛନ୍ତି ନା, ସେଟା ଗୁରୁବାରରେ ଧରାଯିବନି। ସେଟା କିଛି ଗୋଟେ ଯଦି ଆପଣ କିଣୁଛନ୍ତି, ଧର ଆପଣ ଆମେ କୁହନ୍ତୁ ଗୁରୁବାର ଦିନ ସୁନା କିଣୁଛୁ କି ବହୁତ ବଢ଼ିଆ, ଆମେ ଗୁରୁବାର ଦିନ ଶାଢ଼ୀ କିଣୁଛୁ କି, ସେଟା ଆମ ପାଇଁ କିଣୁଛୁ। ଆମେ ନିଜ ପାଇଁ ଯଦି ଆପଣ ଗୁରୁବାର ଦିନ କିଛି ଖର୍ଚ୍ଚ କରିବେ, ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ବାହାରକୁ ଦେଲା ବେଳକୁ ଯଦି ଆପଣ ସେ ଗୋଟେ ଦିନଟା ଏଭଏଡ଼ କରିପାରୁଛନ୍ତି, ତାହେଲେ ସେଟା ବହୁତ ଭଲ। ଏବେ ଦେଖନ୍ତୁ, ଏବେ ଯଦି ଆପଣଙ୍କ ସାମ୍ନାରେ କିଏ ଗୋଟେ ଧର ମାନେ ଗୋଟେ ଗରିବ ଦୁଃଖୀଟେ ମାଗୁଛି, ସେଇ ଟାଇମ୍ରେ ଆମ ହାତଟା ଆମେ ଦେଇଦେଉ, ହଉ ଛାଡ଼, ଭଗବାନ ଆମକୁ ଦେବେ। ତ ଏମିତି କେତେଟା କ୍ଷେତ୍ରରେ ନା ଆମକୁ ଟିକେ କଷ୍ଟ ଲାଗେ, ଆମେ ସେଇ ଜିନିଷରେ ଆମର ହାତଟା ଆମେ ବାହାରି ହେଇଯାଏ। ମାନେ ଆପଣ କ'ଣ ମୋର ବି ଯଦି ମନେକର ମୁଁ ଆଖି ସାମ୍ନାରେ ଯଦି କାହାକୁ ଗୋଟେ ଦେଖିବି, ଯାହାକୁ ମାନେ କିଛି ଗୋଟେ ମୁଁ ଦେଇପାରିବି, ମୁଁ ଦେଇଦିଏ। ମୁଁ ସମ୍ଭାଳି ପାରେନି ସେଟା, ମୁଁ ଭଗବାନଙ୍କ ଉପରେ ଛାଡ଼ିଦିଏ, ପ୍ରଭୁ ତୁ ଯାହା କରୁଛୁ କର। କିନ୍ତୁ କେତେଟା ଜିନିଷ ଯଦି ଆମେ ଏଭଏଡ଼, ଯଦି ଆଜି ଆମେ ଯାଉଛୁ, ଆପଣଙ୍କ ଆଗରେ ଏମିତି କିଛି ଅସୁବିଧା ପଡ଼ିଲା, ଏବେ ମେଡ଼ିକାଲ ଦିନ କ'ଣ ଆମେ ଯିବାନି ଗୁରୁବାର ବୋଲି ରହିଯିବା? ନାହିଁ। ଆଜି ପିଲାର ଫିଜ୍ ବାନ୍ଧିବାର ଥିବ, ସେ ଗୁରୁବାର ଆମେ ବାନ୍ଧୁଛୁ। ଯେଉଁ ଜିନିଷ ନ କଲେ ନ ଚଳେ, ସେଇଟା ଆପଣ କରନ୍ତୁ। କିନ୍ତୁ ଯେଉଁ ଜିନିଷ ଆପଣଙ୍କର ହାତରେ ଅଛି, ଆପଣ କଣ୍ଟ୍ରୋଲ କରିପାରିବେ, ସେଇ ଜିନିଷଟା ଆପଣ କରନ୍ତୁ। ଯେମିତି ଦେଖନ୍ତୁ, ଗୁରୁବାର ଦିନ ମହିଳାମାନେ ଟ୍ରାଏ କରନ୍ତୁ ଗୁରୁବାର ଦିନ ମୁଣ୍ଡରୁ ସେମ୍ପୁ ନ କରିବେ। ଏମିତି ଯଦି ସାଧାରେ ଗାଧଉଛନ୍ତି, ଗୋଟେ ଦିନ ତ ଟିକେ ଟିକେ ଏଭଏଡ଼ କରନ୍ତୁ। ହଳଦିଆ ବସ୍ତ୍ର ତ ପିନ୍ଧିବା କଥା ମୁଁ ଆପଣଙ୍କୁ କହିଲି। ନଖଟା କାଟନ୍ତୁନି। ଯେଉଁ ଭାଇମାନେ, ସେମାନେ ଟିକେ ସେଭିଂ ହୁଅନ୍ତୁନି ଆଜି। ତାପରେ ଆପଣ କହିବେ ନାହିଁ, ମିଟିଂ ଥିଲେ ତ ଯିବାକୁ ପଡ଼ିବ। ଯେଉଁଟା କହୁଛି ବା, ଯେଉଁଟା ଅକର୍ତ୍ତବ୍ୟ ସେଟା ଆପଣ କରିବେ, ସେଟାକୁ କିଏ ରଖିପାରିବନି। ଆଉ ଗୋଟେ ଜିନିଷ, ଗୁରୁବାର ଦିନ ଘର ଝାଡ଼ିବେନି। ଗୁରୁବାର ଦେଖନ୍ତୁ, ଆପଣ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଆପଣ ଘର ସଫା କରୁଛନ୍ତି, କିନ୍ତୁ ଗୁରୁବାରଟା ଟିକେ ଏଭଏଡ଼ କରନ୍ତୁ। ଘର ପୋଛା, ଏବେ ଯେମିତି ମୋ ଘରେ ପେଟ୍ସ ଅଛନ୍ତି, ମୋତେ ଘର ପୋଛିବା ପାଇଁ ପଡ଼ୁଛି, ମୁଁ ପୋଛିବି, କିନ୍ତୁ ସେଦିନ ମୁଁ ଟିକେ ମାନେ ଯଦି ମାନେ ଟ୍ରାଏ କରିବି ଯେ ସେମ୍ପୁ ଏଇ ଯାକ ମୁଁ ଟିକେ ୟୁଜ୍ ନ କରିବି, ମୁଁ ସାଧା ପାଣିରେ ପୋଛିଦେବି। ମୋ ଘରେ ପେଟ୍ସ ଅଛନ୍ତି ମାନେ ମୋତେ ଘର ସଫା କରିବା ପାଇଁ ପଡ଼ିବ। କାହିଁ ସେମାନେ କେଉଁ ଜାଗାରେ କ'ଣ କରିଦେବେ, ୟୁରିନ୍ କରିଦେବେ କି କ'ଣ କରିଦେବେ, ମୋତେ ଘର ସଫା କରିବା ପାଇଁ ପଡ଼ିବ। ତ ସେଇ କ୍ଷେତ୍ରରେ ଏବେ ଯାହାର ବୟସ୍କ ଲୋକ ଥିବେ, ସିଏ କ'ଣ କରିବ? ସେ କରିବ ସେଇଟା କରି। ଯେଉଁ ଜାଗାରେ ଅକର୍ତ୍ତବ୍ୟ, ଯେଉଁ ଜାଗାରେ ନ କଲେ ନ ଚଳେ, ସେଇ ଜାଗାରେ ଆପଣ ଭଗବାନ ବି ଆପଣଙ୍କୁ କ୍ଷମା କରିବେ। କିନ୍ତୁ ଯେଉଁ ଜିନିଷ ଆପଣ ଏଭଏଡ଼ କରିବେ, ଯେମିତି କାହାକୁ ଉଧାରି ଦେବାଟା, ଆପଣ ଯଦି ସେ ଗୋଟେ ଦିନ ଯଦି କାହାକୁ ନ ଦେଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଏତେ ଦରକାର ନାହିଁ ନା, ମାନେ ପଇସାଟା ଖର୍ଚ୍ଚ କରନ୍ତୁନି। ଦେଖନ୍ତୁ, ସବୁ ଜିନିଷର ପ୍ରତିକାର ଅଛି। ଆମେ ମାନିଲେ ସବୁ, ନ ମାନିଲେ କିଛି ନାହିଁ। ଯେଉଁମାନେ ଆମେ ମାନୁଛୁ, ମାନେ ଆମକୁ ଧୀରେ ଧୀରେ ଆମକୁ ସେ ଜିନିଷଟା ହେଉଛି। ନ ମାନିଲେ ବି ଆମେ କାହାକୁ ବାଧ୍ୟ କରିବାନି। କିନ୍ତୁ ଏଇସବୁ ଜିନିଷ ଯେହେତୁ ଅଛି ନିୟମ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାକି ଆପଣଙ୍କର ଯଦି ଆପଣଙ୍କୁ ଭଲ ଲାଗିବ, ନ ବି ଭଲ ଲାଗିଲେ ବି କିଛି ଅସୁବିଧା ନାହିଁ। ଆଉ କ'ଣ ନ କରିବେ? ଗୁରୁବାର ଦିନ ଘର ଫର ଝାଡ଼ିବେନି। ଘର ଫର ଟିକେ ଏଭଏଡ଼ କରିବେ, ଘର ଝାଡ଼ିବେନି ଗୁରୁବାର ଦିନ। ଟିକେ ଚେଷ୍ଟା କରିବେ ପୋଡ଼ାପୋଡ଼ି ଜିନିଷ ଟିକେ ବାକି ଦିନ ଆପଣ ଖାଆନ୍ତୁ, ଗୁରୁବାର ଦିନ ମୁଢ଼ି ଫୁଢ଼ି ଟିକେ ଖାଇବେନି। ଗୁରୁବାର ଦିନ ମୁଢ଼ିଟା ଖାଆନ୍ତିନି, ଟିକେ ଏଭଏଡ଼ କରନ୍ତି। ଆଉ ଏମିତି ତ ପିଆଜ ରସୁଣ ତ ବହୁତ ଦିନ ଗୁରୁବାର ଦିନ ଖାଆନ୍ତିନି। ଯେମିତି ଆମେ ତ ମାର୍ଗଶିର ମାସରେ ଆମେ ତ ପୁରା ସାଧା ଆମର ତ ରହେ। ଆଉ ବହୁତ ଜଣ, ବାକି ଜଣ ଆମେ ଗୁରୁବାର ଦିନ ମାନେ ଆମେ ଖାଉଛୁ। କାହିଁକି ମୁଁ ଭିଡ଼ିଓରେ ମିଛ କହିବିନି, ମୁଁ ଗୁରୁବାର ଦିନ ଖାଏ, କିନ୍ତୁ ମୁଁ ଇଏ ଦିନ ଖାଏନି, ମାନେ ଆଇଁଷ ମୁଁ ଖାଏନି। ମୁଁ ଗୁରୁବାର ଦିନ ଆଇଁଷ ଖାଏନି, କିନ୍ତୁ ମାର୍ଗଶିରକୁ ଛାଡ଼ିଦେଲେ ମୁଁ ଗୁରୁବାର ଦିନ ପିଆଜ ରସୁଣ ଖାଏ। କିନ୍ତୁ ସେଇଟା ଯେହେତୁ ଖାଏ କି ମାନେ ଶୁକ୍ରବାର ବି ହେଇଯାଏ, ମୋର 2 ଦିନ ଉପାସ ରହିଯାଏ। ଆଉ ପାଟି ଲୋଭ ତ ଆପଣ ଜାଣିଛନ୍ତି, ମୁଁ ସେଥିପାଇଁ ଖାଇଦିଏ। ଗୁରୁବାର ଦିନ ମୁଁ ଖାଇଦିଏ। କିନ୍ତୁ ଯଦି ମୁଁ ଯେତେବେଳେ ସାଇଙ୍କ ପୂଜା କରେ କି କିଛି ମୋର ଗୁରୁବାର ସ୍ପେସିଫିକଲି ମୁଁ କିଛି କରେ, ତ ସେଦିନ ମୁଁ ଖାଏନି। ବାକି ଶୁକ୍ରବାର ଦିନ ଗୁରୁବାର, ବାକି ମାର୍ଗଶିର ଗୁରୁବାର ପୁରା ଆମେ ତ ସମସ୍ତେ ରହୁ। ତ ସେଇ ଜିନିଷଟା କିଛି ଲୁଚାଚୁରା କରିକିନା ମୁଁ ଆପଣମାନଙ୍କୁ ମାନେ ଫାଲତୁରେ ମୋତେ ଇଏ କରିବାର ନାହିଁ। ତ ଏଇସବୁ ଜିନିଷ ଟିକେ କେତେଟା କରନ୍ତୁ। କପଡ଼ା ଫପଡ଼ା ଟିକେ ଧୁଅନ୍ତୁନି, ଆଇରନ୍ ପାଇଁ ଦିଅନ୍ତୁନି, ଘରୁ ଗନ୍ଧିଆ ଜିନିଷ ସେଦିନ କାଢ଼ନ୍ତୁନି, ଉଧାରି ଦିଅନ୍ତୁନି। ତାପରେ ଚେଷ୍ଟା କରନ୍ତୁ କି ପୋଡ଼ାପୋଡ଼ି ଖାଆନ୍ତୁନି, ଗନ୍ଧିଆ ଘର ଗନ୍ଧିଆ ରଖନ୍ତୁନି। ଘର ଯେତେ ଗନ୍ଧିଆ ରଖିବେ, ସେତେ ଘରକୁ ଲକ୍ଷ୍ମୀ ପଳେଇବେ ଆଉ ଅଲକ୍ଷ୍ମୀ ଆସିବେ। ଆଉ ଘରେ ଯାହା ହେଲେ ବି ସେଭିଂ କରନ୍ତୁ। କିଛି କିଛି 100 ଟଙ୍କା ବି ହଉ, ପ୍ରତ୍ୟେକ ଗୃହିଣୀ ସେଭିଂ କରନ୍ତୁ। ତ ଘରେ ଝୁଣା ଫୁଣା ଲଗାନ୍ତୁ। ଗୁରୁବାର ଶ୍ରୀସୂକ୍ତଟା ଶୁଣନ୍ତୁ। ଗୁରୁବାର ଦିନ ଆପଣ ଶ୍ରୀସୂକ୍ତ ନିହାତି ଶୁଣନ୍ତୁ, ବହୁତ ବଢ଼ିଆ। ଆପଣ ଦେଖିବେ, ମୁଁ ସବୁବେଳେ ଆଜିକୁ 15 ପାଖାପାଖି ମୋ ବାହାଘର ହେଇଗଲାଣି, ମୁଁ ପାଖାପାଖି 10-11 ବର୍ଷ ହେଲା ବୈଭବଲକ୍ଷ୍ମୀ କରୁଛି। ଆଉ ମାଆଙ୍କ ଦୟାରୁ ବହୁତ କିଛି ମୋର ଏକ୍ସପେକ୍ଟେସନରୁ ମୁଁ ବହୁତ କିଛି ପାଇଛି। ତ ସେଇଟା ମୋର ବିଶ୍ୱାସ। ତ ଆପଣମାନେ ବି ସେଇଟା କରନ୍ତୁ। ଶ୍ରୀସୂକ୍ତ ପଢ଼ନ୍ତୁ କି କନକଧାରା ସ୍ତୋତ୍ର ପଢ଼ନ୍ତୁ ଆଉ ବିଷ୍ଣୁଙ୍କୁ ଭଗବାନଙ୍କୁ ଖୁସି ରଖନ୍ତୁ। ଗୁରୁବାର ଦିନ ଏସବୁ କରନ୍ତୁ, ଆପଣଙ୍କର ବି ବହୁତ ବଢ଼ିଆ ଉନ୍ନତି ହେବ। ଆଉ ଆଜିର ଭିଡ଼ିଓ ମୋତେ ଏତିକି ହିଁ କରିବାର ଥିଲା। ତ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲରେ ଆସିବା ପାଇଁ ମୋତେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ହଁ, ଆଉ ଗୋଟେ ଜିନିଷ, ବାହାରେ ଯେମିତି ମୁଁ ଆପଣଙ୍କୁ କହିଥିଲି ପାଣି ଦେବେ, ଗୋଟେ ମାନେ ଗୁରୁବାର ଦିନ ଗୋଟେ ରଙ୍ଗୋଲି ନିଶ୍ଚୟ ବନେଇବେ। ପଞ୍ଚମୁର୍ଜର ଗୋଟେ ରଙ୍ଗୋଲି ବନେଇବେ, ସେଇଟା ବି ବହୁତ ଭଲ। ଠିକ୍ ଅଛି, ବାଏ ବାଏ।